ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଥମତଃ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ମୋର ଏହି ଅକିଞ୍ଚନ ଏ ଜୀବାତ୍ମାର ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ନିଶ୍ଚିତ ଭାବରେ ମୋ ନାଁ ଅମିତ ଚୌଧୁରୀ ଏବଂ ଶିକ୍ଷାଗତ ସ୍ତରରେ ମୁଁ ଜଣେ ଡିପ୍ଲୋମା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏବଂ କର୍ମରେ ଯେହେତୁ ବ୍ରାହ୍ମଣ, ତ ସେହି ହିସାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କର ସେବା ପାଇଁ ନିଯୁକ୍ତ ଏବଂ ସେ ବହୁତ ସୁଯୋଗ ଦେଇଛନ୍ତି ଯେ ଯେତେବେଳେ ତାଙ୍କ ସେବାରେ ନିଜକୁ କର୍ମକାଣ୍ଡ ଭିତରେ ହେଉ କିମ୍ବା ମନ୍ଦିର ସେବାୟତ ଭିତରେ ହେଉ କିମ୍ବା କଥାବାଚକ ମଧ୍ୟରେ ସେବାରେ ହେଉ, ତ ବହୁତ ଆନନ୍ଦ ମିଳେ। କାରଣ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ, ଯେ ପ୍ରଣତ ଏହି ଆର୍ତ୍ତର ଯେ ଦୁଃଖକୁ ନାଶ କରନ୍ତି, ବାସ୍ତବରେ ସେହି ସକ୍ଷମ କେବଳ ଆମ ମହାପ୍ରଭୁଙ୍କ ଠାରେ ଅଛି। ତେଣୁକରି ତ ମାନେ ସଂସାରରେ କୁହାଯାଇଛି, ଉତ୍କଳସ୍ୟ ସମୂହ ଦେଶ ଦେଶ ନାସ୍ତି ମହିତଳେ, ଯେଉଁଠି ପୁରା ରାଜାଧିରାଜ ଏବଂ ତାଙ୍କୁ ରାଜାଧିରାଜ ବୋଲି ବେଦରେ କୁହାଯାଇଛି ଏବଂ ସେ ସ୍ୱୟଂ ପରମ ବ୍ରହ୍ମ ଆମର ଏହି ଉତ୍କଳରେ ଯେହେତୁ ବିରାଜମାନ କରିଛନ୍ତି, ତ ନିଶ୍ଚିତ ଭାବରେ ଏହି ଓଡ଼ିଆ ଜାତିର ସମସ୍ତ ଭାଗ୍ୟ ନିର୍ଦ୍ଧାରଣ ତାଙ୍କର ହିଁ ହାତରେ ହିଁ ଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ହାତରେ ସଂସାର ରହିଛି। ଆପଣ ଯେଉଁ କହିଲେ, ମହାପ୍ରଭୁ ହେଉଛନ୍ତି ସମସ୍ତ ଆରତ ତ୍ରାଣ, ଆପଣଙ୍କର ଆରତକୁ କେବେ ତ୍ରାଣ କର? ନିଶ୍ଚିତ ଭାବରେ ବହୁତ ମାନେ ସାଙ୍ଗସାଥି ହୁଅନ୍ତୁ କିମ୍ବା ବହୁତ ଜଣ ଲୋକ ହୁଅନ୍ତୁ, ଯେଉଁମାନେ ମୋତେ ଷ୍ଟୁଡେଣ୍ଟ ହିସାବରେ ଜାଣିନାହାନ୍ତି, କିନ୍ତୁ ଜଗନ୍ନାଥଙ୍କର ପ୍ରତି ଯେଉଁ କଥା କୁହେ, ବାସ୍ତବରେ ସେ ହିଁ ମୋର କଣ୍ଠରେ ବିରାଜମାନ ଥାନ୍ତି ଏବଂ ସେହି ସକାଶେ ଟିକେ ପରିଚିତ ହୁଏ ଏଇ ଅଧମ। ବର୍ତ୍ତମାନ ତାଙ୍କରି ମଧ୍ୟ ଜ୍ଞାନକୁ ଆହରଣ କରିବା ପାଇଁ, ତାଙ୍କର ମାନେ କୃପାକୁ ନିତ୍ୟ ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କୁ ହିଁ ମୁଁ ଜଣାଇଥାଏ ଏବଂ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ନିଶ୍ୱାସ ଯେମିତି ଆମର ଗୋଟେ ସେକେଣ୍ଡରେ ଥାଏ, କହିପାରିବେ ମୋର ନିଜ ନିଶ୍ୱାସକୁ ପଛେ ମୋର ବିଶ୍ୱାସ ନାହିଁ, କିନ୍ତୁ ଜଗନ୍ନାଥ ବୋଲି ଯେଉଁ ଚାରିଟି ଶବ୍ଦ, ସେ ନିଶ୍ଚିତ ଭାବରେ ମୋ ନିଶ୍ୱାସଠୁ ଅଧିକ। ଆଉ ସେ ବର୍ତ୍ତମାନ ମୁଁ ତାଙ୍କ ଗୁରୁ ରୂପରେ, ଏକାବେଳେ ସେ ମୋ ଭାଇ ହିସାବରେ, ଏକାବେଳେ ମୋ ବନ୍ଧୁ ହିସାବରେ ସେ ଅଛନ୍ତି। ତେଣୁକରି ବୋଲି ଓଡ଼ିଆର ପାରିବାରିକ ମଧ୍ୟରେ ସେ ମଧ୍ୟ ଆମର ଜଣେ ସଦସ୍ୟ ହିସାବରେ ସେ ଥାଆନ୍ତି ଏବଂ ପ୍ରତିଟି ଭୁଲ ମଧ୍ୟ ଯେମିତି ଆମେ କରୁ, ପ୍ରଭୁ ଯଦି ବି କିଛି ଗର୍ବ ଆସେ କିମ୍ବା ଅଜ୍ଞାନବଶତଃ କିଛି ଜାଣିବାକୁ ଚେଷ୍ଟା କରେ, ଯେତେବେଳେ ମହାପ୍ରଭୁଙ୍କୁ ଡାକିଥାଏ, ନିଶ୍ଚିତ ଭାବରେ ସେ କୌଣସି ନା କୌଣସି ବାଟେ ଏମିତି ଜ୍ଞାନ ଭରି ଦିଅନ୍ତି, ଯାହାକି ନିଜେ ମଧ୍ୟ ମାନେ ସୂଚନା ବାହାରେ ଥାଏ। ଆଉ ତେଣୁକରି ଏମିତି ଏକ ପବିତ୍ର ସଂସ୍କୃତିମୟ ଜଗନ୍ନାଥ ସଂସ୍କୃତି, ଯେଉଁ ବିଶ୍ୱ ଦରବାରରେ ଯଦି କେହି ସେଇ ଦରବାରକୁ ଯଦି ବାଡ଼େଇକି ନିଜର ହକ୍ ଦାବି କରେ, ତ ସେ ହେଉଛି ଆମ ଜଗନ୍ନାଥ ସଂସ୍କୃତି। ନିଶ୍ଚିତ ଭାବରେ ଆମ ଜଗନ୍ନାଥ ସଂସ୍କୃତି ବିଶ୍ୱ ଦରବାରରେ ଆଜି ପରିଚିତ ଏବଂ ସାରା ବିଶ୍ୱ ଜଗନ୍ନାଥ ସଂସ୍କୃତି ପ୍ରତି ଅନୁପ୍ରାଣିତ। ଯେଉଁ କଥାଟି କହିଲେ ତା ବାସ୍ତବିକ ସତ୍ୟ। ଆପଣ ଯେଉଁ ନିଜସ୍ୱ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥଙ୍କର ତତ୍ତ୍ୱ ଉପରେ, ତଥ୍ୟ ଉପରେ ଅଧ୍ୟୟନ କରିବାକୁ ଆଗ୍ରହ, ଅଧ୍ୟୟନ କରୁଛନ୍ତି, ପ୍ରଥମେ ଅଧ୍ୟୟନ ନା ପ୍ରଥମେ ଅଧୀନ? ନା, ପ୍ରଥମେ ଅଧୀନ। କାରଣ ଜଗନ୍ନାଥଙ୍କ ଯିଏ ଅଧୀନ ନ ହେଇଛି, ସେ କୌଣସି ବାଟେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରୁ କି କୌଣସି କାମ ବି କରୁ, ତାର ନିଶ୍ଚିତ ଭାବରେ କୌଣସି, କାରଣ ମନ୍ତ୍ର ପୁଷ୍ପମ ଫଳମ ତୁମେ ଯୋଉ ଭକ୍ତି ଆଣିବେ, ତ ସେ ନିଜେ ହିଁ କହିଛନ୍ତି ଯେ ମନ୍ତ୍ର ହଉ, ପୁଷ୍ପ ହଉ, ଫଳ ହଉ ବା ଜଳ ଟିକେ ହଉ, ଯେ ମୋତେ ଭକ୍ତି ଭାବନାର ସହିତ ଯିଏ ଅର୍ପଣ କରିବ, ବାସ୍ତବରେ ମୁଁ ତାର ହେଇଯାଏ। କାରଣ ବେଳେବେଳେ କିଛି ସମୟରେ ନିଜକୁ ଏମିତି ଲାଗେ ଯେ ପ୍ରଭୁ, ଆପଣ ତ ମୋତେ ଜନ୍ମ ଦେଲେ, ଆପଣ ତ ଏ ସଂସାରରେ ମୋତେ ରଖିଲେ, କିନ୍ତୁ ଆପଣଙ୍କୁ ଦେବା ପାଇଁ ମୋର କ'ଣ ଅଛି? ବାସ୍ତବରେ କିଛି ନୁହଁ। କାରଣ ଏ ଶରୀର ରୂପକ ଆପଣ ଦେହଟାକୁ ଦେଇଛନ୍ତି, ଆକୁ ହିଁ ଆପଣ ନୈବେଦ୍ୟ ସ୍ୱରୂପରେ ଆପଣ ସ୍ୱୀକାର କରନ୍ତୁ। ଭକ୍ତି ଥିଲେ ମହାପ୍ରଭୁ ନିଜର ହେଇଯାଆନ୍ତି, ନିଜର କରିଦିଅନ୍ତି। ଆପଣ କେବେ ମହାପ୍ରଭୁଙ୍କୁ ଭକ୍ତି କରିଛନ୍ତି, ମହାପ୍ରଭୁ ନିଜର କରିଛନ୍ତି? ନିଶ୍ଚିତ ଭାବରେ ଯେତେବେଳେ ଅଜ୍ଞାନବଶତଃ ବାଳୁତ ସମୟରେ ଥିଲି, ସେଇ ସକାଶେ ଯେହେତୁ ମାନେ ଗ୍ରହମାନଙ୍କର ପୀଡ଼ା ବି ରହିଥାଏ ଏବଂ ସେହି ସମୟରେ ଜାଣିନଥାଏ କିଛି, କେବଳ ଜଗନ୍ନାଥଙ୍କର ରୂପ କ'ଣ ସେଇ ଟାଇମ୍ରେ ମୋର ମାନସିକ ସ୍ତରରେ ଥାଏ। ଜଗନ୍ନାଥ ନାମକୁ ହିଁ ଜାଣିଥାଏ, ଆଉ ଏ ବିଷୟରେ କିଛି ବି ଅଜ୍ଞାନ ମାନେ ଥାଏ। ତ ସେଇ ହିସାବରେ ଯେତେବେଳେ ଶନି ମୋର ଟିକେ ଗ୍ରହ ଅବସ୍ଥା ଥିଲେ, ପିଲା ସମୟରେ ଟିକେ ଟିକେ ଚିଡ଼ିଯାଏ ଏବଂ ଚିଡ଼ି ଚିଡ଼ି ଘରେ ସ୍ୱାଭିମାନର ସହିତ କେହି ଯଦି କହିବେ, ମୋତେ ବାଧା ଲାଗେ। ଆଉ ସେଇ ଟାଇମ୍ରେ 5-6 ବର୍ଷ, 7 ବର୍ଷ ଏମିତି ସମୟରେ ମୁଁ କହେ ଘର ଛାଡ଼ିକି ପଳେଇବି। ତ ଘରେ କୁହନ୍ତି, କୁଆଡ଼େ ଯିବୁ ଏତେ ଛୋଟ ପିଲାଟେ? ମୁଁ ନା ବସ୍ର କଥା ଜାଣେ, ନା କେଉଁ ଦିଗ କଥା ଜାଣେ, ନା କେଉଁ ପଟକୁ ଗଲେ ପୁରୀ ଯିବି ମୁଁ ଜାଣେ, ସେ କିଛି ନୁହଁ। କାରଣ କୁଆଡ଼େ ଯିବୁ କହିବେ, ମୁଁ କହିବି ପୁରୀ ପଳେଇବି। ନା, ପୁରୀ ଯାଇକି କ'ଣ କରିବୁ? ନା, କିଛି ନୁହଁ, ଜଗନ୍ନାଥଙ୍କ ସେବାରେ ହିଁ ନିୟୋଜିତ ହେବି। ବାସ୍ତବରେ ସେଇ ସମୟଟା, ସେଇ ସମୟରେ ଯେଉଁ ଥିଲା, ଯେଉଁ ସମୟଟା, ଆଜି ମୁଁ ହୁଏତ ଜ୍ଞାନ ବା ହେତୁ ପାଇଲା ପରେ ମୁଁ ନିଜେ ଭାବେ ଯେ କ'ଣ ମୋ ପାଖରେ କ'ଣ ଜ୍ଞାନ ଥିଲା। ମହାପ୍ରଭୁଙ୍କ ନିଶ୍ଚିତ ଭାବରେ ମହାପ୍ରଭୁ ହିଁ ନିଜର କରିଦିଅନ୍ତି। ତ ସେଇ ହିସାବରେ ବାଟରେ ଯାଉ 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 ବାଇକ୍ ବି ଚଲାଉଥାଏ, ତ ସେଇ ହିସାବରେ ମୋର ଗାଡ଼ି ଚଲାଇବାରେ ଯେତିକି ଧ୍ୟାନ ଥାଏ, ମୋର ଧ୍ୟାନ ମହାପ୍ରଭୁଙ୍କ ପାଖରେ ଥାଏ। ତ ନିଶ୍ଚିତ ଭାବରେ ତାଙ୍କର କୌଣସି ସ୍ତୁତି ଟିକେ କି ଜଣାଣ ଟିକେ ଏମିତି କଲାବେଳେ ହଠାତ୍ ମୋ ଆଖି ଆଗରେ ମାନେ କୌଣସି ବି ଗୋଟେ ଦୁର୍ଘଟଣାଗ୍ରସ୍ତ ଆସିବ, କିନ୍ତୁ ହଠାତ୍ ନିମିଷକ ଭାବରେ ସେ ଯେ କୁଆଡ଼େ ମାନେ ଅନ୍ତର୍ଧ୍ୟାନ ହେଇଯିବ। ବାସ୍ତବରେ ମୁଁ ପ୍ରତିଟି ମୁହୂର୍ତ୍ତରେ ପ୍ରତିଦିନ ଏହା ମୁଁ ଅନୁଭବ କରିଛି। ଏବଂ ମୋର ଜଣେ ବନ୍ଧୁବର୍ଗ ଥାଆନ୍ତି, ବୟୋଜ୍ୟେଷ୍ଠ ଲୋକ ଜଣେ, ନାମ ନେବେନି ଆଉ, କିନ୍ତୁ ମହାପ୍ରଭୁଙ୍କ କୁ ମୁଁ ନିଜେ ତ୍ରୟମ୍ବକ ରୁଦ୍ର ହିସାବରେ ଦେଖେ, ଆଉ ସେ ହିଁ ହେଉଛନ୍ତି ମୃତ୍ୟୁଞ୍ଜୟ ଏବଂ ବୈଦ୍ୟନାଥ ସ୍ୱରୂପରେ ତାଙ୍କୁ ଦେଖେ। ନା ପ୍ରଭୁ, ଡକ୍ଟର ହିସାବରେ ଯେତିକି ଲୋକମାନେ ଚିକିତ୍ସା କରନ୍ତି, ଆପଣ ହେଉଛନ୍ତି ଡକ୍ଟରଙ୍କଠୁ ଅଧିକ ଡକ୍ଟର, ଯେ ଆପଣଙ୍କ ହିସାବରେ ମଣିଷ ଦୌଡ଼ି ଦୈବ ଦୌଡ଼ି ମଣିଷ କାହିଁ ଯେଣିକି ତାଡ଼ି ଟାଣି ତେଣିକି ଯାଇ। ତ ଆପଣଙ୍କ ହିସାବରେ ଯେଉଁ ହାତରେ ଦୌଡ଼ିଟା ଅଛି, ଆପଣ ନିଶ୍ଚିତ ଯାହାକୁ ବି ଗୋଟେ ଆରୋଗ୍ୟ ପ୍ରଦାନ କରିବେ, ସେ ନିଶ୍ଚିତ ଆପଣଙ୍କର ହିଁ ମାନେ ସ୍ମରଣରେ ରହୁ। ନିଶ୍ଚିତ ଭାବରେ ମହାପ୍ରଭୁ ଯାହାକୁ ଟାଣନ୍ତି, ସେ ତାଙ୍କରି ସ୍ମରଣରେ ଚରଣରେ ନିଶ୍ଚିତ ଭାବରେ ରହେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର ଭାବର ଏ ଯେଉଁ ଶବ୍ଦ ଆସିଥାଏ ଭକ୍ତଙ୍କ କଣ୍ଠରୁ, କେବଳ ମହାପ୍ରଭୁ ସୃଷ୍ଟି କରିଥାନ୍ତି ପ୍ରତ୍ୟେକ କଣ୍ଠ ଭିତରେ। ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କର ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଆମେ ଅନୁଭବ କରୁଥିଲେ। ଏବେ ଆସନ୍ତୁ ପତିତ ପାବନ ଦେବଙ୍କର ଯେଉଁ ଭୋଗ ଆଳତି ଅନୁଷ୍ଠିତ ହୋଇଥାଏ ପ୍ରତ୍ୟହ, ସେ ଭୋଗ ଆଳତିକୁ ଦର୍ଶନ କରିବା ପାଇଁ ଆପଣଙ୍କର ଯେଉଁ ଇଚ୍ଛା ରହିଛି, ଉତ୍କଣ୍ଠା ରହିଛି, ଦର୍ଶନ ପ୍ରାପ୍ତି କରିବା ପତିତ ପାବନ ଦେବଙ୍କର ଭୋଗ ଆଳତି। ପୂଜାପଣ୍ଡା ସାମନ୍ତ ସେଇ ଭୋଗ ଆଳତିକୁ ସମ୍ପନ୍ନ କରିବେ ପତିତ ପାବନ ଦେବଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।